ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଝରଣ ଛକଠାରୁ ଚାନ୍ଦବାଲି ଛକ ଯାଇଥିବା ରାସ୍ତା। ରାସ୍ତାର ଉଭୟ ପଟେ ଡ୍ରେନ୍ ଅଛି। ଗତକାଲି ଲଘୁଚାପ ଜନିତ ବର୍ଷାରେ ପ୍ରବଳ ବର୍ଷା, ଲୋକମାନଙ୍କର ଘରେ, ମନ୍ଦିର ଭିତରେ, ଶନି ମନ୍ଦିର ଭିତରେ ଦେଖନ୍ତୁ ପାଣି ବାଲି ପଶିଥିଲା। ଯୁଆଡ଼େ ଆପଣ ଦେଖିବେ, ଶନି ମନ୍ଦିର ମଧ୍ୟ ଜଳ ଛାୟା ଭିତରେ ଥିଲେ। ସବୁଆଡ଼େ ଏଠି ମଠ ରହିଛି, ରାସରେଶପୁର ମଠ ରହିଛି। ମଠ ଭିତରେ ରାସ୍ତାର ଉଭୟ ପଟେ ଡ୍ରେନ୍ ଥିଲେ ମଧ୍ୟ କୌଣସି ଜାଗାରେ ଡ୍ରେନ୍ ପାଣି ଗଲା ନାହିଁ, କାରଣ ଏ ଡ୍ରେନ୍ ପୋତି ହେଇକି ରହିଲାଣି ଦୀର୍ଘ ବର୍ଷ ହେଲାଣି। ଯେତେବେଳେ ଲୋକମାନଙ୍କର ଘର ଭିତରେ ପାଣି ପଶିଲା, ବର୍ତ୍ତମାନ ଏଠି ଏନ୍ଏସି ତରଫରୁ ଡ୍ରେନ୍ ଗୁଡ଼ିକ ମେସିନ୍ ଲଗେଇକି ବର୍ତ୍ତମାନ ସଫା କରାଯାଉଛି, ଡ୍ରେନ୍ରୁ ପଙ୍କ କଢ଼ା ହେଉଛି। ବର୍ଷା ଦିନେ, ଅବିଶ୍ରାନ୍ତ ବର୍ଷା ଦିନେ ବର୍ତ୍ତମାନ ଡ୍ରେନ୍ରୁ ପଙ୍କ କଢ଼ା ହେଉଛି। ଇଏ ହେଉଛି ଆଠଗଡ଼ ଏନ୍ଏସିରେ ଏଭଳି ଡ୍ରେନେଜ୍ ବ୍ୟବସ୍ଥା। ଇଏ ଆପଣଙ୍କୁ ଆଉ ଗୋଟେ ଦେଖେଇବୁ। ଇଏ ଦେଖନ୍ତୁ ଗୋଟେ ବଡ଼ ଡ୍ରେନ୍। ଏଠି ବଡ଼ ଡ୍ରେନ୍ରେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଏ ଡ୍ରେନ୍ ବର୍ତ୍ତମାନ ସବୁ ପୋତି ହେଇଗଲାଣି। ଏ ବିଭିନ୍ନ ଜାଗାରେ ସବୁ ପାଇପ୍ ଯାଇକି ସେ ଚୋକ୍ ହେଇଯାଉଛି। ଏଠି ଦେଖନ୍ତୁ ପାଣି ଏ ଡ୍ରେନ୍ରେ ଚାନ୍ଦବାଲି ଛକଠାରୁ ସିଆଡ଼ୁ ବାହାଣ୍ଟା ମୁଣ୍ଡିଆରୁ ଯେଉଁ ଆସିଥିବା ପାଣି ଏଠି କେତେ ଜୋରରେ ଯାଉଛି, ଏ ଡ୍ରେନ୍ରେ ଯାଉଛି। କିନ୍ତୁ ଏଠି ମଧ୍ୟ ଆଗରେ ସେଠି ଦେବୀ ମେଡ଼ିସିନ ଷ୍ଟୋର ଘରେ ପଶିଥିଲା, ବିଭିନ୍ନ ଲୋକଙ୍କର ଘରେ ପାଣି ପଶିଥିଲା। ଗତକାଲି ରାତି 4ଟା ଠାରୁ ଲୋକମାନେ ଘର ଭିତରେ ଶୋଇପାରୁନାହାନ୍ତି, ସେମାନଙ୍କ ଘର ଭିତରେ ପାଣି ପଶିଛି। ସିଧାସଳଖ ଆପଣ ଦେଖନ୍ତୁ, ଏଭଳି ରାସରସିକପୁରର ଇଏ ହେଉଛି ଡ୍ରେନ୍। ଚାନ୍ଦବାଲି ଛକଠାରୁ ଯାଇଛି, ଏ ଡ୍ରେନ୍ ଯାଇଛି ଝରଣ ଛକରେ ମିଶିଛି। ଇଏ ଦେଖନ୍ତୁ କେତେ କେତେ ପଙ୍କ ବର୍ତ୍ତମାନ ପୁରିକି ରହିଥିଲା। ଏ ପଙ୍କ ଆ ଭିତରେ ଖରାଦିନେ ଏଗୁଡ଼ିକ ସବୁ ସଫା ହେବା କଥା, କିନ୍ତୁ ସଫା କରାଗଲା ନାହିଁ, ଯାହାଫଳରେ ଲୋକମାନଙ୍କର ଘରେ ପାଣି ପଶିଲା। ଗତକାଲି ମଧ୍ୟରାତ୍ରରୁ ପାଣି ପଶିଲା, ବର୍ଷା ପାଣି, ଡ୍ରେନ୍ ପାଣି। ତେଣୁ ନିହାତି କମରେ କୁହାଯାଇପାରିବ, ଏଗୁଡ଼ିକୁ ଯଦି ଆଗରୁ ସଫା କରାଯାଇଥାଇ ପାରିଥାନ୍ତା, ତାହେଲେ ଲୋକମାନଙ୍କର ଘରେ ଏ ଲଘୁଚାପ ଜନିତ ବର୍ଷାରେ କେବେ ହେଲେ ପାଣି ପଶିନଥାନ୍ତା। ଇଏ ହେଉଛି ଆମ ଆଠଗଡ଼ ଏନ୍ଏସିର ସ୍ୱଚ୍ଛ ପରିମଳ ଆଉ ବିଧି ବ୍ୟବସ୍ଥା। ଡ୍ରେନ୍ ସଫା ହୁଏ ବର୍ଷା ଦିନେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।